हाय फ्रेंड्स चल आज हम डिस्कशन करबा ओडिसा रे इंपोर्टेंट जीआई टैग बिकॉज जीआई टैग इज रिसेंटली हाइलाइटेड इन टॉपिक बिकॉज टू और थ्री प्रोडक्ट्स नियरली सेवन प्रोडक्ट इज एडेड इन जीआई टैग्स एंड दिस इज द कॉन्टेक्ट मुंडा नयागढ़ वा ब्रिंजल गॉट जीआई टैग बिकॉज इट इज अ यूनिक फ्लेवर एंड इट्स टेस्ट Before that, the things which has already in the GI tag list, we can see here. Kotpad handloom fabric, Odisha ikat, Konark stone carving, Odisha patachitram, Pipilia flicker work, Khandwa sari, Kupalpur tusar fabric, Ganjam koda ruham, and Ganjam koda flower also, Dhala pathra parda and fabric, and Sambalpuri bandhan sari. Bomkai sadi, Habaspuri sadi, Brahmapuru patam, Odisha patachitra, Arakubhali arabika coffee, and Kandhamal haldi, Odisha rasugulla. E mane sabu already GI tag pai sarchanti. Aaj ame dekhiba kon kon recently GI tag paile. Seita hochi Kantai munda brinjal, jaha ki Nayagada ra district re seitha re bahut loko ar distinct flavor pai ar culinary significance. ସେଇଥିପାଇଁ ଆମକୁ ଜିଆଇ ଟ୍ୟାଗ୍ ମିଳିଛି ଆଉ ସେକେଣ୍ଡ ରହୁଛି ମଗଜି ଲଡ଼ୁ ଯାହାକି ଢେଙ୍କାନାଳର ଏଇଟା ହେଉଛି ଗୋଟେ ସୁଇଟ୍ ଡେଲିସିୟସ୍ ଫୁଡ଼୍ ଇଟ୍ ଇଜ୍ ଟ୍ରାଡ଼ିସନାଲ୍ ପ୍ରିପେୟାର୍ଡ଼ ମେଥଡ଼୍ ଆଣ୍ଡ ରିଜନାଲ୍ ସିଗ୍ନିଫିକାନ୍ସ ଅଛି ସେଇଥିପାଇଁ ଆମକୁ ଜିଆଇ ଟ୍ୟାଗ୍ ମିଳିଗଲା ତାପରେ ଖଜୁରି ଗୁଡ଼ ମାନେ ଗୁଡ଼ ତିଆରି ହୁଏ ମେନ୍ଲି ସୁଗାର କେନ୍ରୁ ଆଖୁରୁ ବାକି ସେଇ ଖଜୁରି ଗୁଡ଼ ଖଜୁରିରୁ ହିଁ ତିଆରି ହେଉଛି ଯାହାକି ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ଚାଲ ଆମେ ତାଙ୍କର ଫିଚର ଦେଖିଦେବା ଏଇଟା ହେଉଛନ୍ତି କଣ୍ଟେ ମୁଣ୍ଡା ବାଇଗଣ ଆଉ ଏଇଟା ହେଉଛି ମଗଜି ଲଡ଼ୁ ଢେଙ୍କାନାଳର ଏଇଟା ହେଉଛି ଖଜୁରି ଗୁଡ଼ ଆଉ ଆଉ ଗୋଟେ କ'ଣ ଆମେ ଛାଡ଼ି ଦେଇଛନ୍ତି ହଁ କପଡ଼ାଗଙ୍ଗା ଏମ୍ବ୍ରୋଡୋଲି ସୱାଲ ଓର ଡୋଙ୍ଗରିଆ କନ୍ଦ ରାୟଗଡ଼ା କଳାହାଣ୍ଡି ରିଜନର ଦିସ୍ ୱାନ୍ ଆଣ୍ଡ କଲାଜିରା ରାଇସ୍ ଯେଉଁଟାକି କୋରାପୁଟରେ ମେନ୍ଲି ତିଆରି କରାଯାଏ ଆଉ ମଧ୍ୟ ପ୍ରିନ୍ସ ଅଫ୍ ରାଇସ୍ ବି କନସିଡ଼ର କରାଯାଏ ଆଉ ଏହାର ଭେରି ଭେରାଇଟି ଏକ୍ଜିଷ୍ଟିଂ ଟେଷ୍ଟ ଅଛି ଆରୋମା ଅଛି ବହୁତ ବଢ଼ିଆ ବାସ୍ନା ହୁଏ ଆଉ ସିମିଳି ପାଳକାଇ ଚଟନି ସେଇଟା ବି ତ ମିଳିସାରିଛି ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ ଆର ବହୁତ ମେଡ଼ିସିନାଲ୍ କ୍ୱାଲିଟି ବି ଅଛି ଆଉ ଏହା ବି ବଡ଼ିକୁ ବହୁତ ମାନେ ଆମର ଯେଉଁ ନ୍ୟାଚୁରାଲ୍ ଫୁଡ଼୍କୁ ବାଲାନ୍ସ କରିବାରେ ହେଲ୍ପ କରେ ଇଦିତାଲ ଦ ପେଣ୍ଟିଂ ଅଫ୍ ଲାଞ୍ଜିଓ ସୌର ରିଜନ୍ ରାୟଗଡ଼ ଗଜପତି ଆଣ୍ଡ କୋରାପୁଟ ରିଜନ୍ର ସେସବୁ ଯେଉଁ ପିକ୍ଚର୍ ଝୋଟିରେ ଦେଇଥାନ୍ତି ଦିଜ୍ ଆର୍ ଦ କଲାଜିରା ଆଣ୍ଡ ଦିସ୍ ଇଜ୍ ଦ କଲ ଚଟନି ଆଣ୍ଡ ଦିସ୍ ଇଜ୍ ଦ ପେଣ୍ଟିଂ ଟୁଡେ ଦିସ୍ ଇଜ୍ ଦ GI tag of Odisha. Thank you for watching our videos. Please, for more updates, keep like, share, and subscribe.